କବିତା ଚନ୍ଦାହାଣ୍ଡି ଗ୍ରୁପ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବାସୁଦେବ ଜଗତ ଆପଣମାନଙ୍କ ଆଶିଷ ସ୍ନେହ ଆଜି ମୋତେ ଏହି ସ୍ଥାନକୁ ନେଇ ଆସିଛି। ଆଜି ମୋ ଗାଁ ମୋ ପୁଣ୍ୟଭୂମି ବୀରମାଟି ପୂଜାରୀଗୁଡ଼ାକୁ ନେଇ ଏକ କବିତା ଉପସ୍ଥାପନ କରିଛି। ମୋର ଆଶା ଏହି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ। ରହିଲି। ପୁଣ୍ୟଭୂମି ମୋର ଏହି ବୀରମାଟି ମୋ ଗ୍ରାମ ପୂଜାରୀଗୁଡ଼ା। ପୁଣ୍ୟଭୂମି ମୋର ଏହି ବୀରମାଟି ମୋ ଗ୍ରାମ ପୂଜାରୀଗୁଡ଼ା। ଜନବସତି ସେ କରିଲେ ସ୍ଥାପନ ମଧୁଆଳ ପୂଜାରୀ। ଗ୍ରାମ ଚତୁଃପାର୍ଶ୍ୱେ ଗ୍ରାମ ଦେବାଦେବୀ ହୋଇ ଅଛନ୍ତି ଉଭା। ଗ୍ରାମ ଚତୁଃପାର୍ଶ୍ୱେ ଗ୍ରାମ ଦେବାଦେବୀ ହୋଇ ଅଛନ୍ତି ଉଭା। ବିଦ୍ୟାଳୟ ପାଶେ ଶିବ ମନ୍ଦିରଟି ଦିଶୁଅଛି ମନୋରମା। ପୂର୍ବଜମାନଙ୍କ ରୀତି ଅନୁସାରେ ହେଉଛି ପର୍ବପର୍ବାଣି। ପୂର୍ବଜମାନଙ୍କ ରୀତି ଅନୁସାରେ ହେଉଛି ପର୍ବପର୍ବାଣି। ଇଷ୍ଟଦେବୀ ରୂପେ ପୂଜା ପାଉଛନ୍ତି ମା ମୋର ଭଣ୍ଡାରୀ। ଗ୍ରାମ ପୁରୋହିତ ଶ୍ରୀରଘୁ ପୂଜାରୀ ଗାଉଁଟିଆ ଧର୍ମାନନ୍ଦ ମାଝୀ। ଗ୍ରାମ ପୁରୋହିତ ଶ୍ରୀରଘୁ ପୂଜାରୀ ଗାଉଁଟିଆ ଧର୍ମାନନ୍ଦ ମାଝୀ। ଗ୍ରାମ ରଖି ଭାବେ ପରିଶ୍ରୀ ଘଣ୍ଟା ନ୍ୟାୟ ଦିଅନ୍ତି ସବୁ ବୁଝି। ଗ୍ରାମବାସୀ ସର୍ବେ ଏକତ୍ର ହୁଅନ୍ତି ଧର୍ମ ଅନୁଷ୍ଠାନ ପାଇଁ। ଗ୍ରାମବାସୀ ସର୍ବେ ଏକତ୍ର ହୁଅନ୍ତି ଧର୍ମ ଅନୁଷ୍ଠାନ ପାଇଁ। ଗ୍ରାମର ଯୁବକ ମିଳିମିଶି ସର୍ବେ ସାହାଯ୍ୟ କରନ୍ତି ଯାଇ।